ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଏବେ ଯୋଉ ଆଜ୍ଞା ବର୍ଷା ପାଗ ଆଜ୍ଞା, ଯୋଉ କୋହଲା ପାଗ ଆଜ୍ଞା, ସେଥିପାଇଁ ଟିକେ ଯବାନ ଘରେ ଆଜ୍ଞା ଟିକେ ମୁଢି ମିକ୍ସଚର ପ୍ରସ୍ତୁତ କରୁଛି ଆଜ୍ଞା। ମୁଢି ମିକ୍ସଚର ଗୋଳା ଏଇ ତ ଜୀବନ ଆଜ୍ଞା। ଆଉ ସେଇ ଖୁସିରେ ପଦେ ଅଧେ ଗୀତ ହେଇଯାଉ ଆଜ୍ଞା। ହେ ଜୀବନଟା ଯଦି ହୁଏ ଗୀତ ଗୀତ ଆମେ ଗାଇ ଯିବା ମିତ ମିତ। ଜୀବନଟା ଯଦି ହୁଏ ଗୀତ ଗୀତ ଆମେ ଗାଇ ଯିବା ମିତ ମିତ। ଜୀବନଟା ଯଦି ଏକ ବାଟ ସାଥୀ ହୋଇ ଚାଲୁଥିବା ମିତ, ସାଥୀ ହୋଇ ଚାଲୁଥିବା ମିତ। ଏଇ ତ ଜୀବନ ଆଜ୍ଞା। ଆଉ ଆଜ୍ଞା ସବୁ ତ ଆପଣ ମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜ୍ଞା ଆଉ ଜବାନ ଶାନ୍ତିରେ ଗଣ୍ଡାଏ ହାଉଁ ହାଉଁ କରି ଆଜ୍ଞା ଆଉ ପୁରା ଚାଙ୍ଗା ହେଇକି ଅଛି। ଆଉ ଆଜ୍ଞା ଏ ଆଶୀର୍ବାଦ ଭଲ ପାଇବା ସଦା ରଖିଥିବେ ଆଜ୍ଞା ଏ ଜବାନ ପ୍ରତି ଆଜ୍ଞା। ଆଉ ଜବାନ କଥା ଦଉଛି ଆଜ୍ଞା ଜୀବନ ସାରା ଏମିତି ଆପଣ ମାନଙ୍କ ସେବାରେ ଲାଗି ରହିଥିବ। ଆଉ ଡେରି କରିବି ନା ଟିକେ ମୁଢି ମିକ୍ସଚର ହାଉଁ ହାଉଁ କରିଦଉଛି। ଭଲ ଲାଗୁଛି ନା? ରେଡି ରେଡି। ରହିଲି ଆଜ୍ଞା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।